ଜଙ୍ଗଲ ରାସ୍ତାରୁ ଅଜଣା ଯୁବକଙ୍କ କ୍ଷତାକ୍ତ ମୃତ ଶରୀର ଉଦ୍ଧାର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ପଙ୍କୁଆ କଳସ ଖମଣ ରାସ୍ତାର ଉଦୁଡ଼ା ଗାଁଠାରୁ 200 ମିଟର ପୂର୍ବରୁ ଜଣେ ଯୁବକଙ୍କ କ୍ଷତାକ୍ତ ମୃତ ଶରୀର ରାସ୍ତା କଡ଼ରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକଙ୍କ ପାଖରେ ଏକ ହ୍ୟାଣ୍ଡବ୍ୟାଗ୍, ହେଲମେଟ୍ ଓ ବାଇକ୍ ଥିବା ବେଳେ ମୃତ ଯୁବକଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ମୁହଁ ତଳକୁ କରି ଯୁବକଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସମସ୍ତ ସାମଗ୍ରୀ ଜବତ କରିଛି। ଏଥିସହ ମୃତ ଯୁବକଙ୍କ ପ୍ୟାଣ୍ଟ ପ୍ୟାକେଟରୁ ପରିଚୟପତ୍ର ମିଳିଥିଲା। ଯୁବକ ଜଣକ ଦଶପଲ୍ଲା ଥାନା ଚିନାପହରା ଗ୍ରାମର ସୁବାସ ଥାଟଇଙ୍କ ଏକମାତ୍ର ପୁଅ ହରି ଥାଟଇ, ବୟସ 26 ବର୍ଷ। ହରି ବ୍ରହ୍ମପୁରରେ ରହି ପୋଲିସ ପାଇଁ ଟ୍ରେନିଂ ନେଉଥିଲେ। ଗତକାଲି ସନ୍ଧ୍ୟାବେଳେ ଘରକୁ ଫେରିବା ବାଟରେ ଏହିଭଳି ଘଟଣା ଘଟିଥିବା କୁହାଯାଉଛି। କେହି ଦୁର୍ବୃତ୍ତ ଆମ ପୁଅକୁ ମାରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସବୁ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଚଳାଇଛନ୍ତି। ତଦନ୍ତ ପରେ ସବୁକିଛି ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଦଶପଲ୍ଲା ଥାନା ଅଧିକାରୀ ଶ୍ରୀଯୁକ୍ତ ବିନୟ ରଞ୍ଜନ ପରିଡ଼ା। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଦୀପୁ ରାଉତଙ୍କ ରିପୋର୍ଟ, ଏନ୍ଟିଭି।